ସତ କହିବାକୁ ଗଲେ ପୁରୀ ଯିବାର ମୋର କୌଣସି ପ୍ଲାନ୍ ନଥିଲା। ହେଲେ ଯିଏ ସବୁ ପ୍ଲାନ୍ କରେ, ତା ପାଖକୁ ଯିବା ପାଇଁ ପ୍ଲାନ୍ କରିବାକୁ ମୁଁ କିଏ? ଜଗା ଏମିତି ଡୋରି ଲଗେଇବ ବୋଲି ମୁଁ ଜମାରୁ ଭାବିନଥିଲି। ରାତି 8ଟାରେ ବସ୍ ଥିଲା ପୁରୀ। ଆଉ ଠିକ୍ ଗୋଟେ ଘଣ୍ଟା ପୂର୍ବରୁ, ମାନେ 7ଟା ପାଖାପାଖି ମୋର ହଠାତ୍ ଇଚ୍ଛା ହେଲା। ବୁଝାବୁଝି କରିବାରୁ ଜଣା ପଡ଼ିଲା ଯେ ସିଟ୍ ମଧ୍ୟ ଖାଲି ଅଛି। ତେଣୁ ମୁଁ ଆଉ ଜମାରୁ ଟାଇମ୍ ୱେଷ୍ଟ ନ କରି ଫଟାଫଟ ରେଡି ହେଇ ବାହାରି ପଡ଼ିଲି ବସ୍ ପାଖକୁ। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଗଲା ଆମର ପୁରୀ ଯାତ୍ରା। ଯେହେତୁ ପୁରା ରାତି ବସ୍ରେ ଯିବାର ଥିଲା, ତେଣୁ ଗୋଟେ ସ୍ଲିପରରେ ମୁଁ ଆଉ ରାମକୃଷ୍ଣ ବାବୁ ଶୋଇପଡ଼ିଲୁ। ଆଖି ଖୋଲିଲା ବେଳକୁ ଆମେ ଚନ୍ଦ୍ରଭାଗା ପାଖାପାଖି ପହଞ୍ଚି ଯାଇଥିଲୁ। ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ଥିଲା ସୂର୍ଯ୍ୟୋଦୟ ଦେଖିବାର। କିନ୍ତୁ ସୂର୍ଯ୍ୟୋଦୟ ବଦଳରେ ଦେଖିବାକୁ ମିଳିଲା ବର୍ଷା। ଆଉ ବର୍ଷା ଦେଖି ମୁଡ୍ ପୁରା ଅଫ୍ ହେଇଗଲା। କିନ୍ତୁ ମୁଡ୍ ଖରାପ କରି କଣ ହବ? ଆମେ ଗାଧେଇବାକୁ ଚାଲିଗଲୁ। ଗାଧେଇ ସାରି ବସ୍ରେ ଆସି ଟିକେ ମୁଢି ଖାଇଦେଲୁ। ହଁ ଆଜ୍ଞା, ଆମେ ମୟୂରଭଞ୍ଜିଆ ପିଲା, ଆମକୁ ମୁଢି ନହେଲେ ହବନି। ତାପରେ ଟିକେ ବିଚ୍ ଆଡେ ବୁଲାବୁଲି ସାରି ସିଧା ଯାଇ ପହଞ୍ଚିଗଲୁ କୋଣାର୍କରେ। ସେଠାରେ ଟିକେଟ କରି ଭିତରକୁ ଯାଇ ଗୋଟେ ଘଣ୍ଟା ପାଖାପାଖି ବୁଲାବୁଲି କଲୁ। ଆଉ ବାହାରକୁ ଆସି କିଛି କିଣାକିଣି ବି ସାରିଲୁ। ଏଥର ବସ୍ରେ ବସି ଚାଲିଲୁ ପୁରୀ ଅଭିମୁଖେ। ଯେହେତୁ ଆମର ଟୁରିଷ୍ଟ ବସ୍ ଥିଲା, ତେଣୁ ମାଳତୀ ପାଟପୁର ବସଷ୍ଟାଣ୍ଡରେ ବସଟା ରହିଗଲା। ତାପରେ ଆମେ ଲୋକାଲ ବସ୍ରେ ବାହାରି ପଡ଼ିଲୁ ମନ୍ଦିର ଆଡକୁ। ଆଉ ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖରେ। ଆଉ ତାପରେ ଆମେ କଣ କଲୁ କଣ ନାହିଁ, ଆପଣମାନେ ଦେଖିବାକୁ ପାଇବେ ପାର୍ଟ 2 ରେ। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ଫଲୋ କରିବାକୁ ଜମା ବି ଭୁଲିବେନି, ଯାହା ଫଳରେ ପାର୍ଟ 2 ଅପଲୋଡ ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ।